ବିଜେଡି ପ୍ରତିଷ୍ଠା ଦିବସ କେବେ? ଡିସେମ୍ବର 20 ନା ଡିସେମ୍ବର 26? ଦଳ ଗଠନ ତାରିଖ ଜାଣିଛନ୍ତି କି ଏବେର ବିଜେଡି ନେତା? ସତ କଥା କହିବା ପାଇଁ କାହାନ୍ତି ଆଉ ପୁରୁଣା ନେତା? ଦଳ ଡିଆଁ ହାଉଯାଉ, ପୁରୁଣା କଥା ଚୁଲିକି ଯାଉ। ଦଳର ପ୍ରତିଷ୍ଠା ଦିବସ ନେଇ ବିଜୁ ଜନତା ଦଳ ନେତା ଅତିମାତ୍ରାରେ ଉତ୍ସାହିତ ହୋଇପଡ଼ିଛନ୍ତି। ରବିବାର ଏହି ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ସାରା ରାଜ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଛି। ତେବେ ପ୍ରକୃତରେ ଏହି ଦଳ କେବେ ଗଠନ ହୋଇଥିଲା ଏବଂ ନିର୍ବାଚନ କମିଶନଙ୍କ ଦ୍ୱାରା ଏହା କେବେ ସ୍ୱୀକୃତି ଲାଭ କରିଥିଲା, ସେ କଥା ଆଜିକାଲି କେହି କହିପାରୁନାହାନ୍ତି। ଅନେକ ଧରି ନେଇଛନ୍ତି ଯେ 1997 ମସିହା ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ, କିନ୍ତୁ ମିଳିଥିବା ଆର୍ଟିଆଇ ତଥ୍ୟ ଅନୁସାରେ ସେହି ବର୍ଷ ଡିସେମ୍ବର 20 ତାରିଖରେ ବିଜୁ ଜନତା ଦଳକୁ ଭାରତୀୟ ନିର୍ବାଚନ କମିଶନ ଏକ ଆଞ୍ଚଳିକ ଦଳ ହିସାବରେ ସ୍ୱୀକୃତି ଦେଇଥିଲେ। ଦଳକୁ ରାଜନୈତିକ ମାନ୍ୟତା ମିଳିବା ପରେ ଟିକିଏ ଶୁଣି ନିଅନ୍ତୁ ସେତେବେଳେ ଏନେଇ କ'ଣ କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Amount of tribes in Odisha, we have 64 tribes. We have to serve not only the people of the rural areas, but also the people in the fine towns of Odisha. My father had a deep concern of those who lived in the Bastis. Also, we have to look deeper into the problems of unemployment. India produces 2 million university graduate every year, but where are the jobs for them? Our state suffers from this too. We are a country that exports food, and yet we don't have enough food to feed in the mouths of our teeming by the center. The contempt with which the Congress party, both at the center and the state government, has treated the people of Odisha is what we are going to try and redress. Our duty is to fulfill my father's dream. All who are standing and seated here are a part of my father Biju Babu's family, and as his family we will take his vision to our state well into the next century. Panjikruta tarikhati BJD ra pratishtha divas heba kotha, kintu dala taha karu nahi। ଅନେକ ସମୟରେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ହିସାବରେ ବିଭିନ୍ନ ଲୋକଙ୍କ ନାମ ଆଲୋଚନାର ପରିସରକୁ ଆସିଥାଏ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ନଥିପତ୍ର ସହ ମାନ୍ୟତା ପାଇଁ କେବଳ 3 ଜଣ ବ୍ୟକ୍ତି ଆବେଦନ କରିଥିଲେ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ। ଦିଲ୍ଲୀପ କେବେଠାରୁ ବିଜେଡିରୁ ବିଦା ହୋଇସାରିଲେଣି। ବିଜୟ ମହାପାତ୍ର ରାଜ୍ୟରେ ବିଜେଡି ସରକାର ଗଠନ ହେବା ପୂର୍ବରୁ ଦଳରୁ ବହିଷ୍କୃତ ହୋଇସାରିଛନ୍ତି। ବର୍ତ୍ତମାନ କେବଳ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଦଳରେ ତାଙ୍କର ସ୍ଥିତି କ'ଣ ତାହା ସମସ୍ତେ ଜାଣନ୍ତି। ଏକଦା ଦଳର ମହାସଚିବ ଦାୟିତ୍ୱ ତୁଲାଉଥିବା ପ୍ରସନ୍ନକୁ ବିଜେଡି ଆଜିକାଲି ଆଉ ପାସଙ୍ଗରେ ନେଉନାହିଁ। ଡିସେମ୍ବର 20 ବଦଳରେ 26 ତାରିଖକୁ କାହିଁକି ବିଜେଡି ନିଜର ପ୍ରତିଷ୍ଠା ଦିବସ ଭାବରେ ପାଳନ କରୁଛି ସେ କଥା କିନ୍ତୁ ବୁଝାପଡ଼ୁନି। ଯେଉଁମାନେ ଏବେ ବିଜେଡିରେ ନିଜର ଦବଦବା ଦେଖାଉଛନ୍ତି ସେମାନଙ୍କ ମଧ୍ୟରୁ ଅନେକାଂଶ ଦଳ କେବେ ଗଠନ କରାଯାଇଥିଲା ଏବଂ ଏହାର ସମ୍ବିଧାନଟି କ'ଣ ସେ ବିଷୟରେ ପଚାରିଲେ କିଛି ଉତ୍ତର ଦେଇପାରୁନାହାନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ନିଜେ ଏ ନେଇ ଜାଣିଛନ୍ତି ନା ନାହିଁ ତାହା ଜଣାନାହିଁ। ସବୁଠାରୁ ବଡ଼ ରୋଚକ କଥା ହେଉଛି ଯେଉଁ ଦଳର ପଞ୍ଜୀକରଣ ଏବଂ ପ୍ରତିଷ୍ଠା ଦିବସ ମଧ୍ୟରେ ପ୍ରାୟ ସପ୍ତାହେ ଅନ୍ତର ରହୁଛି, ସେହି ଦଳ ଏବେ 21 ବର୍ଷ ହେଲା ଲଗାତାର ଭାବରେ ଶାସନ କ୍ଷମତା ଉପଭୋଗ କରୁଛି। ଭୁବନେଶ୍ୱରରୁ ଅର୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।